ଅନ୍ଧବିଶ୍ୱାସ ଅନ୍ଧଗଳି ଗୁଣିଗାରେଡ଼ି ସନ୍ଦେହରେ ରକ୍ତମୁଖା ସରପଞ୍ଚ କଲେକ୍ଟର ପାୱାର ଦେଖାଇ ଦବଙ୍ଗିରି ଗାଁରୁ 14 ପରିବାରକୁ ବାସନ୍ତ ତିନି ଦିନ ହେଲାଣି ଘରକୁ ଯାଇପାରୁନାହାନ୍ତି 14 ପରିବାର ସରପଞ୍ଚ କଲେକ୍ଟର ପାୱାର ଦେଖାଇ ଗାଁରୁ ତଡ଼ିଦେବା ପରେ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି ବାସନ୍ତ ପରିବାର ବଲାଙ୍ଗୀର ସିନ୍ଧେକେଲା ଥାନା ନିର୍ମୂଳା ଗାଁରେ ସରପଞ୍ଚ ଗୁଣି ଗାରେଡ଼ି ନାଁରେ ରକ୍ତପାତ ଅଭିଆଇଛନ୍ତି 14 ପରିବାରକୁ ପିଟି ପିଟି ଗାଁରୁ ବାସନ୍ତ କରିବା ପରେ ବି ହାତ ବାନ୍ଧି ବସିଛି ପୁଲିସ କ୍ଷମତାର ଅନ୍ଧ ସରପଞ୍ଚ କେବଳ ଗାଁରୁ ବାସନ୍ତ କଲେ ନାହିଁ ସମର୍ଥକଙ୍କ ସହ ମିଶି ପିଟି ପିଟି ରକ୍ତାକ୍ତ କରିଥିଲେ ଏପରିକି ଆହତମାନେ ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ ମଧ୍ୟ ସରପଞ୍ଚ ଆମ୍ବୁଲାନ୍ସ ଉପରକୁ ଟେକା ପଥର ଫିଙ୍ଗି ଘୋଡ଼ାଇ ଦେଇଥିଲେ ଆମର ବଙ୍ଗମୁଡ଼ା ସଂଗଠନ କନ୍ ସମାଜର ଆମର ସଂଗଠନ ଭାଇ ଦାଦା ଆମର ସମାଜ ବାଲେ ସେମାନେ ଜାଣିକିନା ପ୍ରୋତ୍ସାହନ ହେବାର ଦେଖିକିନା ସେମାନେ ଆଇଲେ ଆଉ ଆମକେ ସୁଖା ଖାଦ୍ୟ ବଣ୍ଟନ କଲେ ଆଉ ଆମକେ ଏବେ ବର୍ତ୍ତମାନ ତକ ବି ଖାନା ଦେବାର ସେମାନେ ଚାଲୁ କରିଛନ୍ ଆଉ କିଏ ବି ଆମକେ ସାହାଯ୍ୟ ନେଇ କରବା ସେଥିଲାଗି ଆମେ ଏସ୍ପି ସାର୍ ପାଖକେ ଆସିବା କାରଣ ହେଲା କି ଆମକେ ନ୍ୟାୟ ମିଳିଲେ ଦୋଷୀକେ ଆରେଷ୍ଟ କରାଯାଉ ଆଉ ସେମାନେ ଯଥାଶୀଘ୍ର ଆମକେ ନ୍ୟାୟ ଦିଆଯାଉ ଆମକୁ ନ୍ୟାୟ ମିଳିଲେ ଦୋଷୀକେ ଦଣ୍ଡ ଦିଆଯାଉ ଆମକୁ ଆମେ ଯାହାକୁ ନେଇକର ଥଇଥାନ କରାଯାଉ ନାଇଁ ଭେଟବା ଏବେ ଆସିଛୁ ଆମକୁ 14 ଦିନ ହେଲା ଡିଏସ୍ପିକେ ବି ତିନି ଥର ଚାରି ଥର ଭେଟିଲୁ ସେ ଆଜ୍ଞା ବି କିଛି ନାଇଁ କହିଲେ ପୁଲିସ ମାନେ ବି କିଛି ନାଇଁ କହିଲେ ସେଥିଲାଗି ଆମେ ଏସ୍ପି ସାର୍ ପାଖକେ ଆସିଛୁ ଗୁଣି ଗାରେଡ଼ି ସନ୍ଦେହରେ ଆତଙ୍କରାଜ ଚଳାଇଛନ୍ତି ସରପଞ୍ଚ ବାସନ୍ତ ପରିବାର ଏବେ କୁନି କୁନି ଶିଶୁଙ୍କୁ ଧରି ଯାତ୍ରୀ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ଘଟଣା ସମ୍ପର୍କରେ ବାସନ୍ତ ପରିବାର ସିନ୍ଧେକେଲା ଥାନା ଅଧିକାରୀ ଓ ଟିଟିଲାଗଡ଼ ଏସ୍ପିଙ୍କୁ ଜଣାଇଥିଲେ ମାତ୍ର ଏହାପରେ ବି ଆକ୍ସନ୍ସୁର୍ ଖରା ବର୍ଷା ସହି ବାସନ୍ତ ପରିବାର ଏଠାରେ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଗତ 1 ତାରିଖ ଦିନେ ନିର୍ମୂଳା ଗାଁରେ ଯେନ୍ ପ୍ରକାର ଅମାନସିକ ମାନେ ଘଟଣା ଘଟିଗଲା ଗୋଟେ ଗୋଟେ ଘରକେ ନିର୍ଦ୍ଦିଷ୍ଟ ଗୋଟେ କନ୍ଧ ପରିବାରକେ ଆଉ ଗୋଟେ ପରିବାର ମାନେ ଗୁନିଗାରୀଟି ସନ୍ଦେଶରେ ତାକୁ ମାନେ ଆକ୍ରମଣ କଲେ ଆର ଆକ୍ରମଣରେ ଆଜି 11 ଦିନ ହେଲା ପରେ କୌଣସି ସେମାନଙ୍କୁ ଦୋଷୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେଇ ହେବା କି ଏମାନେ ଗୋଟେ ଗଛ ତଲେ ଗୋଟେ କ୍ଲବ ଘରରେ ଏମାନେ ରହୁଛନ୍ ତାର ଆଶ୍ରୟ ତାହାକୁ ଥଇଥାନ କରବାର୍ ଲାଗି ଆଜି ଆମେ ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ଆପଣ ଆମେ ଦାବି ଦେଇଥିଲୁ ଆଉ ଆମର ଆମେ ଆଜି ଏସ୍ପି ଅଫିସରେ ଆସିଥିଲୁ ଆଉ ଆଡ଼ିସନାଲ୍କେ ଭେଟିଥିଲୁ ଆଡ଼ିସନାଲ୍ ମହୋଦୟ ବୋଇଲେ ଆପଣ ସେହି ଅଞ୍ଚଳରେ ବିଲକୁଲ ମାନେ ଉତ୍ତେଜନାପୂର୍ଣ୍ଣ ଅଛେ କିନ୍ତୁ ଫୋର୍ସ ଲଗେଇକରି ଆମେ 5 ଦିନ ଭିତରେ ଏଇ ସମସ୍ୟାକେ ହଲ୍ କରମୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ ସେ ହେଉଛନ୍ ଗୋଲକ ବିହାରୀ ସିଂ ଭୋଇ ଯିଏକି ସେ ଅଞ୍ଚଳର ସରପଞ୍ଚ ଜଣେ ଆଉ ତାର ପରିବାର ଲୋକ ହିଁ ଏମାନଙ୍କୁ ମାଡ଼ ମାରିଥିଲେ କିଛି ଦିନ ତଳେ ସେହି ସମାନ ସିନ୍ଧେକେଲା ଥାନା ପରୁଆ ଭାଡ଼ି ଗାଁରେ ଜଣେ ବ୍ୟକ୍ତିଙ୍କୁ ପରିସ୍ରା ପିଆଇଥିଲେ ଗାଁ ଲୋକେ ଏହାର ଏକ ଭିଡିଓ ଭାଇରାଲ ହେବା ପରେ 3 ଜଣଙ୍କୁ ପୋଲିସ ଗିରଫ ମଧ୍ୟ କରିଥିଲା ତେବେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ କେବେ ସମାନ୍ତରଣ ସରକାର ଚଳାଉଥିବା ସରପଞ୍ଚଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ ଜ୍ଞାନ ଯୁଗରେ କାୟା ବିସ୍ତାର କରୁଛି ଅନ୍ଧବିଶ୍ୱାସ ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ବଲାଙ୍ଗୀର ଜିଲ୍ଲାର ଆଦିବାସୀ ଅଞ୍ଚଳ ଗୁଣିଗାରେଡ଼ି ସନ୍ଦେହରେ ସିନ୍ଧେକାଲାର ନିର୍ମୂଳା ଗାଁରେ 14 ଆଦିବାସୀ କନ୍ଧ ପରିବାରଙ୍କୁ ଗାଁରୁ ବାସନ୍ଦ କରାଯାଇଛି ଏବଂ ବାସନ୍ଦ କରିଛନ୍ତି ଜଣେ ଜନପ୍ରତିନିଧି ତାଙ୍କ ବିରୋଧରେ ପୋଲିସ କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବାକୁ ବଳ ପାଉନାହିଁ ଫଳରେ ଏବେ ପୀଡ଼ିତା ପରିବାର ବଲାଙ୍ଗୀର ଏସ୍ପିଙ୍କଠାରେ ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ତରୁଣ କୁମାର ସାହୁ ଆର୍ଗସ୍ ନ୍ୟୁଜ୍